ବନ୍ୟା ଛାଡ଼ିବା ପରେ ଦୁଃଖ ବି ଏପର୍ଯ୍ୟନ୍ତ ଯାଇନି, କାହିଁକି ନା ବିପନ୍ନ ମାନେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ଆଶ୍ରୟ ନେଇଛନ୍ତି। ଆମ ଏଇ ଯେଉଁ ବାତ୍ୟା ଆଶ୍ରୟ ଯେଉଁମାନେ ଆଶ୍ରୟ ନେଇଛନ୍ତି, ଯେଉଁ ବିପନ୍ନ ମାନେ ବନ୍ୟା ବିପନ୍ନ, ତାଙ୍କୁ ଭେଟିବାକୁ ଆସିଛନ୍ତି ପୁରୀ ଜିଲ୍ଲା ସଭାପତି। ତାଙ୍କ ସହିତ ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ବିଜେପିରେ ଅଛନ୍ତି ସମ୍ବିତ ପାତ୍ର ମହୋଦୟ ଅଛନ୍ତି। ଆଉ ମୁଁ ସେ ଦୃଶ୍ୟ ଦେଖିବାକୁ ଚାହୁଁଛି, ଜଣେ ଜଣେ ବୁଢ଼ା ମଉସା ଆଉ ଜଣେ ମାଉସୀ ସିଏ ଏଠି ଆଶ୍ରୟ ନେଇଛନ୍ତି। ତାଙ୍କ ପାଖରେ କ'ଣ ଖାଦ୍ୟ ସାମଗ୍ରୀ ପହଞ୍ଚିଛି, ପ୍ରଶାସନ ତାଙ୍କୁ କିଭଳି ସହାୟତା ଦେଇଛି, ତାଙ୍କ ଘର କେଉଁ ଅବସ୍ଥାରେ ଅଛି, ଆଉ ଯିଏ ଅଛନ୍ତି ଭାରତୀପୁର କାଜ ଅଞ୍ଚଳବର୍ତ୍ତୀ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ କଣ୍ଟିର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ସମ୍ବିତ ପାତ୍ର ନିଜେ ଭେଟିଛନ୍ତି ସେ ଲୋକଙ୍କୁ, ସେ ଅଞ୍ଚଳ ପରିଦର୍ଶନ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ, ପୁରୀ ଜିଲ୍ଲାର ପୁରୀ କୋଣାସ ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳ ବୁଲିଛନ୍ତି, କ'ଣ ଆପଣ ଦେଖିଲେ ଆଉ କ'ଣ ଅନୁଭବ କଲେ? ଦେଖନ୍ତୁ ଆଜ୍ଞା, ଦୁଇ ତିନିଟା ଜିନିଷ ମୁଁ ଅନୁଭବ କଲି। ପ୍ରଥମ କଥା, ଏଇଟା ପ୍ରତ୍ୟେକ ବର୍ଷର କାହାଣୀ, କାହିଁକି 2020ରେ ମଧ୍ୟ ଏଇଭଳି ଭାବେ ଆମେ ବୁଲିଥିଲୁ, ଏଇଭଳି ଭାବେ ଘାଇ ଭାଙ୍ଗିଥିଲା, ଏଇଭଳି ଭାବେ ପିପିଲି ଡେଲାଙ୍ଗ କଣାସ ଏ ଅଞ୍ଚଳ ପାଣିରେ ବୁଡ଼ିଥିଲା। ଆଜି ପୁଣି ଏ ଅଞ୍ଚଳ ବନ୍ୟାଗ୍ରସିତ ହୋଇଛି। ତ କଥା ହେଉଛି, ଏ ଯେଉଁ ଚିରାଚରିତ ଆମେ ଅବହେଳା ଦେଖୁଛୁ, ଆଜି ଲୋକ ପ୍ରଶ୍ନ ପଚାରୁଛନ୍ତି କି ସ୍ଥାୟୀ ପ୍ରତିକାର କାହିଁକି ହୋଇପାରୁନି, ଗୋଟେ ପର୍ମାନେଣ୍ଟ ସଲ୍ୟୁସନ୍ ହେବା ଉଚିତ। ପ୍ରତ୍ୟେକ ବର୍ଷ ଲୋକ ଆଜି ଜାଣିଲେଣି କି ତାଙ୍କର ଧାନ ନଷ୍ଟ ହେବ, ତାଙ୍କର ଯେଉଁ ଖରିଫ କ୍ରପ୍ ସେ ନଷ୍ଟ ହେବ, ଏ ଲୋକଙ୍କର ଜୀବନରେ ବହୁତ ଖରାପ ପ୍ରଭାବ ପକାଉଛି। ଆଉ ଆମର ଯାହା ପ୍ରଶାସନର କାମ ବି ଆମେ ରାଜନୀତି କରିବାକୁ ଚାହୁଁନୁ, ଆମେ ଲୋକଙ୍କୁ ପଚାରୁଛୁ, ଆପଣ ବି ବୋଧେ ବୁଝିବେ ତାଙ୍କଠୁ, ତାଙ୍କୁ ବି ଏବେ ରିଲିଫ୍ ମିଳିନାହିଁ। ଏହିସବୁ ବିଷୟକୁ ନେଇକି ଆମେ କାଲି SRC ସ୍ପେଶାଲ ରିଲିଫ୍ କମିଶନରଙ୍କ ସାଙ୍ଗରେ ଭେଟ କରିଥିଲୁ, ତାଙ୍କୁ ମଧ୍ୟ ଆମେ କିଛି ଅଭିଯୋଗ କରିଥିଲୁ, ତାଙ୍କୁ ଆମେ କହିଥିଲୁ କେମିତି ସ୍ଥାୟୀ ପ୍ରତିକାର ହେବ, ତା ପାଇଁ କ'ଣ ପଦକ୍ଷେପ ସରକାର ନେଉଛି, ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ପୁରୀ ଅଞ୍ଚଳ ପାଇଁ କେମିତି ତାକୁ ବନ୍ୟାଗ୍ରସିତ ଘୋଷିତ କରିକି ଲୋକଙ୍କ ରିଲିଫ୍ ଗୋଟେ ମାସ ପାଇଁ, ସର୍ବନିମ୍ନ ଗୋଟେ ମାସ ପାଇଁ ରନ୍ଧା ଖାଦ୍ୟ ଇତ୍ୟାଦି ଦିଆହେବ, ତା ପାଇଁ ମଧ୍ୟ ଚିନ୍ତନ କରାହୋଇଛି। ଆମକୁ ପ୍ରଦୀପ ଜେନା ବାବୁ ବହୁତ ଧୈର୍ଯ୍ୟପୂର୍ବକ ଶୁଣିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏସବୁ ବିଷୟରେ ସେ ପଦକ୍ଷେପ ନେବେ। ଆଜ୍ଞା, ଆପଣ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ପିପିଲିରେ, ପୁରୀ ଜିଲ୍ଲାରେ ଆପଣ ମଧ୍ୟ ପ୍ରାର୍ଥୀ ଥିଲେ, ଯିଏ ଲୋକସଭା ପ୍ରାର୍ଥୀ ଥିଲେ, କିନ୍ତୁ ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ସେ ବି ଏ ଯେଉଁ କଣ୍ଟି ଆଉ ଭାରତୀପୁର କାର୍ଯ୍ୟର ସ୍ଥାୟୀ ସମାଧାନ ପର୍ଯ୍ୟନ୍ତ କରିବା ପାଇଁକି ସେ କଟକ ଡିଭିଜନକୁ ଚିଠି ଲେଖିଥିଲେ, କିନ୍ତୁ ତା'ର ସମାଧାନ କରାଯାଉନି। ଯଦି ଜିଲ୍ଲାପାଳ ତାଙ୍କର ଯଦି କିଛି ମାନେ ନଲେଜ୍ ଥିବ ଏଇ ଯେଉଁ ବନ୍ଧ ଉପରେ, ସେ କିଛି ତ ତାକୁ ଭାବିକି ଲେଖିଥିବେ ନା, କିନ୍ତୁ ତା'ର ସମାଧାନ ଆଜି ହୋଇପାରୁନି। ଦେଖନ୍ତୁ, ପୁରା ପୁରୀ ଅଞ୍ଚଳରେ ଆମର ଯେଉଁ ଏ ବନ୍ୟା ଦେଖୁଛୁ, ଇଏ ମାନବକୃତ ବନ୍ୟା, ଇଏ ନ୍ୟାଚୁରାଲ ଫ୍ଲଡ୍ ନୁହେଁ। କେଉଁଠି ମାନବକୃତ ଘାଇ ନିର୍ମିତ ହେଉଛି, କେଉଁଠି ଆମର କାର୍ଯ୍ୟର ନିଷ୍କାସନ ଠିକ୍ ନ ହୋଇପାରିକି ଏଭଳି ଆମର ବନ୍ୟା ହେଉଛି, ତ ସ୍ୱାଭାବିକ ଭାବରେ ଆର ସ୍ଥାୟୀ ପ୍ରତିକାର ହୋଇପାରିବ। ଯଦି ସରକାର ଚାହିଁବ DPR ତିଆରି କରିକି ଏ ବିଷୟକୁ ଗମ୍ଭୀରତା ସାଙ୍ଗରେ ଗୋଟେ କମିଟି ଗଠିତ କରିକି ଆର ସମାଧାନ ସମ୍ଭବ। ଆପଣ ଦେଖିଥିବେ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ ମହୋଦୟ ମଧ୍ୟ ଆସି ଓଡ଼ିଶାରେ ଅନେକ ବୈଠକ ଏ ବାବଦରେ କରିସାରିଲେଣି, ସେକ୍ରେଟେରୀ ଲେଭେଲ୍ ମିଟିଂ ମଧ୍ୟ ହୋଇଛି। ଆଉ ତାଙ୍କର ପ୍ରତିଶ୍ରୁତି ଯେ ଯାହା ବି DPR ବନେଇକି ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପଠାଇବ, କେନ୍ଦ୍ର ସରକାର ସେହି ହେଡ଼୍ରେ ଯାହା ଖର୍ଚ୍ଚ ହେବ କେନ୍ଦ୍ର ସରକାର ବହନ ମଧ୍ୟ କରିବ। ଆମେ ମଧ୍ୟ କାଲି SRCଙ୍କୁ ବହୁତ ନିବେଦନ କରିଛୁ କି ଯଥାଶୀଘ୍ର ଏ DPR ରାଜ୍ୟ ସରକାରକୁ କେନ୍ଦ୍ର ସରକାରକୁ ପଠାଇବା କଥା, ଯେଉଁ ଲୋକମାନେ ଏତେ କଷ୍ଟ ପାଉଛନ୍ତି, ଏ କଷ୍ଟରୁ ଲୋକ ବଞ୍ଚିତ କରିବା। ଆପଣ ନିବେଦନ କରି କେନ୍ଦ୍ର ସରକାର, ସେ ତ ଆମର ମନ୍ତ୍ରୀ ମହୋଦୟ, ଆଜ୍ଞା କେନ୍ଦ୍ରୀୟ ମନ୍ତ୍ରୀ ଆସିକି ବୈଠକ କରିକି ଆମକୁ ପ୍ରତିଶ୍ରୁତି ଦେଇକି ଗଲେଣି କି ଆମେ ପଇସା ନେଇକି ବସିଛୁ, ଆପଣ DPR ପଠାନ୍ତୁ। ଆଜ୍ଞା, ଗୋଟେ କଥା ହେଉଛି, କୋଣାସ ପିପିଲିର 4ଟି ବ୍ଲକ, 4ଟି ପଞ୍ଚାୟତ, ଡେଲାଙ୍ଗର 12ଟି ପଞ୍ଚାୟତ, କୋଣାସର 6ଟି ପଞ୍ଚାୟତ, ମାନେ ଇଏ ହେଉଛି ଆଜ୍ଞା ନଦୀବନ୍ଧ ଭାଙ୍ଗୁନାହିଁ, କିନ୍ତୁ କାଜର ଯେଉଁ ଏସ୍କେପ୍ ଯେଉଁ ଅଛି, ଏସ୍କେପ୍ର ଯେଉଁ ମାନେ ଓଭର ପାଣି ଯାଇକି ବନ୍ୟା ହେଉଛି, ଇଏ ବନ୍ଧ ଭାଙ୍ଗୁନାହିଁ ଆଜ୍ଞା। ଇଆର ସ୍ଥାୟୀ ସମାଧାନ ହୋଇପାରିବ ଯଦି ସରକାରୀ ସ୍ତରରେ ଆକୁ ଆନ୍ତରିକତା ରହିବ, ହୋଇପାରିବ, କିନ୍ତୁ କାହିଁକି ହୋଇପାରୁନି? ଦେଖନ୍ତୁ, ତା ପଛରେ ବହୁତ କାରଣ ଥିବ, ମାନେ ମୋତେ ଲାଗୁଛି ଗୋଟେ ପ୍ରୋଆକ୍ଟିଭ୍ ଆପ୍ରୋଚ୍ର ଆବଶ୍ୟକତା ଅଛି। କେବଳ ବନ୍ୟା ଆସିଲେ, ଫ୍ଲଡ୍ ଆସିଲେ ଯେ ଆମେ ଫ୍ଲଡ୍ ବିଷୟରେ ଚିନ୍ତା କରିବା, ସେତିକିବେଳେ କମିଟି ଗଠିତ କରିବା, ସେତିକିବେଳେ ଆମେ କେମିତି ସ୍ଥାୟୀ ପ୍ରତିକାର ହେବା, ତାହା ଗୋଟେ ବାଙ୍ଗଲୋର ସେ ଏକଦମ ସେମିତି କଲେ ହେବ ନାହିଁ। ଏଇଟା 24x7 ଏ ବିଷୟରେ ଚିନ୍ତନ ହେବା କଥା, ଆଉ ବହୁତ ସିରିୟସନେସ୍ ସାଙ୍ଗରେ, ଗମ୍ଭୀରତା ସାଙ୍ଗରେ ରାଜ୍ୟ ସରକାରକୁ ଆର ଚିନ୍ତନ କରିକି ଆର ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ। ପୁରୀ ସହର ଗୋଟେ ସାଧାରଣ ଜାଗା ନୁହେଁ, ପୁରୀ ଅଞ୍ଚଳ ଗୋଟେ ବିଶ୍ୱସ୍ତରୀୟ ଅଞ୍ଚଳ, ସ୍ୱାଭାବିକ ଭାବରେ ଏଠିକା ଲୋକ କଷ୍ଟରେ ରହିଲେ ବିଶ୍ୱସ୍ତରରେ ଓଡ଼ିଶାର ନାଁ ଖରାପ ହେଉଛି, ସମଗ୍ର ଓଡ଼ିଶାର ଲୋକ
ଯେକୌଣସି ଅଞ୍ଚଳରୁ ହୁଅନ୍ତୁ ସେମାନେ ଯଦି ଫ୍ଲଡ୍ ସିଚୁଏସନ୍ ଏବେ ଫେସ୍ କରିବେ ଏଇଟା ଆମ ପାଇଁ ଭଲ କଥା ନୁହେଁ। ସେଥିପାଇଁ ସ୍ଥାୟୀ ପ୍ରତିକାର ପାଇଁ ଆମେ ମଧ୍ୟ ନିବେଦନ କରିବା, ବିନା ରାଜନୀତିରେ ନିବେଦନ କରିବା କି ପରମାନେଣ୍ଟ ସଲ୍ୟୁସନ୍ ହେଉ। ଯେହେତୁ ଆମେ ଯେହେତୁ ଖବର ସଂଗ୍ରହ କରୁଛୁ, ଆମେ କୌଣସି ରାଜନୈତିକ ଦଳକୁ ସମର୍ଥନ କରୁନାହିଁ କି ଆକ୍ଷେପ କରୁନାହୁଁ, କିନ୍ତୁ ଆଜ୍ଞା ଆପଣ ଆଜି ଯେଉଁ ଅଞ୍ଚଳ ବୁଲିଛନ୍ତି, ପରିଦର୍ଶନ କରିଛନ୍ତି, ଆପଣ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି ଆମ ପାଖରେ ଯାହା ସୂଚନା ଅଛି, କିନ୍ତୁ ଆଜ୍ଞା ଅନେକ ଜାଗାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ସରକାରଙ୍କ ପଟରୁ ସ୍ଥାନୀୟ ସରପଞ୍ଚମାନେ ତାଙ୍କୁ ରନ୍ଧା ଖାଦ୍ୟ ଦେବେ, କିନ୍ତୁ ଅନେକ ଜାଗାରେ ଅଭିଯୋଗ ଆସୁଛି ରନ୍ଧା ଖାଦ୍ୟ ଦିଆଯାଇନି। ନାଇଁ ଠିକ୍ ଠିକ୍ ଅଭିଯୋଗ ଆପଣ ଯାହା କହିଲେ ଲୋକଙ୍କର ଅଭିଯୋଗ ସେ ଠିକ୍ ରହିଛି। ଆମେ ବି ଯାଇକି ଅଙ୍ଗେ ନିଭେଇକି ଆସିଛୁ, ଆମେ ତ ଯାହା ଆମର ସାମର୍ଥ୍ୟ ଥିଲା ଆମେ ଶୁଖିଲା ଖାଦ୍ୟ ବାଣ୍ଟିଛୁ। ଏଠି ମଧ୍ୟ ପିପିଲିରେ ଆମେ ଲୋକଙ୍କୁ ପଚାରିଲୁ, ବୟସ୍କ ଲୋକ ତାଙ୍କ ପାଇଁ କିଛି ଚୁଡ଼ା, ଆଉ ଯେ ସାନ ଛୁଆ ତାଙ୍କ ପାଇଁ କିଛି ଚୁଡ଼ା, ଘର ପଛେ ବି ଚୁଡ଼ା ସଫିସିଏଣ୍ଟ ହେଉନି, ଗୁଡ଼ ବି ସଫିସିଏଣ୍ଟ ପଠା ହେଇନି, ରନ୍ଧା ଖାଦ୍ୟ କେଉଁଠି ପହଞ୍ଚି ନାହିଁ, କେଉଁଠି ସରପଞ୍ଚମାନେ ନିଜ ଉଦ୍ୟମ କରିକି ସେମାନେ ନିଜ ପଇସା ସଂଗ୍ରହ କରି ନିଜ ଉଦ୍ୟମ କରିକି ସେମାନେ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି, କିନ୍ତୁ ସରକାରରୁ ରନ୍ଧା ଖାଦ୍ୟ ଏବେ ପହଞ୍ଚିନି, ଲୋକଙ୍କର ଅଭିଯୋଗ ରହିଛି। ଆମେ ଏବେ ଯେଉଁ ପ୍ରଶାସନିକ ଅଧିକାରୀ ତାଙ୍କ ସାଙ୍ଗରେ ମଧ୍ୟ କଥା ହେଉଛୁ, କାଲି ମୁଁ SRCଙ୍କୁ ମଧ୍ୟ ଏସବୁ ଜଣାଇଛି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର କେମିତି ରିଲିଫ୍ ମେଟେରିଆଲ୍ ପହଞ୍ଚିବ ତା ପାଇଁ ସେ ଚିନ୍ତା କରିବେ। ଆଉ ଦ୍ୱିତୀୟ କଥା ଯାହା ଆମେ SRCଙ୍କୁ କହିଛୁ ସେ ହେଇଛି କୃଷକଙ୍କ ବିଷୟରେ, ଆପଣ ଦେଖିଥିବେ ଖରିଫ ଯାହା ଫସଲ ସେ ନଷ୍ଟ ହୋଇଯାଇଛି ପୁରା, ଆମେ ଦେଖିଲେ ଏବେ ପୁରା ଫସଲ ନଷ୍ଟ ହୋଇଛି, କମ୍ପେନ୍ସେସନ୍ କୃଷକଙ୍କୁ ହେବା କଥା, ତାଙ୍କୁ କିଛି ଭତ୍ତା ମିଳିବା କଥା, କିଛି କମ୍ପେନ୍ସେସନ୍ ହେବା କଥା, ତା ମଧ୍ୟ ଆମକୁ ପ୍ରତିଶ୍ରୁତି ଦିଆହେଇଛି କି କିଛି ନା କିଛି ସେ ବିଷୟରେ ଚିନ୍ତନ କରିବେ, ଲିବରାଲ ଭ୍ୟୁ ରଖିକି କାମ କରିବେ। ଯାହା ପ୍ରତିକ୍ରିୟା ଦେଖୁଥିଲେ ସମସ୍ତ ଅଞ୍ଚଳ ପୁରୀ ଜିଲ୍ଲାରେ ଦର୍ଶନ ପରିଦର୍ଶନ କରିଛନ୍ତି, ଯିଏ ଅଛନ୍ତି ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି ଆଶିତ ପଟ୍ଟନାୟକ ଅଛନ୍ତି, ସେ ବି ପୁରୀ ଜିଲ୍ଲା ସହିତ ସମଗ୍ର ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ଏବଂ ବନ୍ୟା ପ୍ରପୀଡ଼ିତଙ୍କୁ ଭେଟିଛନ୍ତି। ଆଜ୍ଞା, ଗୋଟେ ଆସିଲା ଡେଲାଙ୍ଗରୁ ଗୋଟେ ଖବର ଆସିଲା ଯେ କି ସେଠି BDO ଯିଏ ଅଛନ୍ତି ସେ ଡଙ୍ଗା ସେଠି ଆଗରୁ ହଟାଇବାକୁ ଚାହୁଁଛନ୍ତି, ଯେଉଁଠୁ ଡାକପଡ଼ା ଅଞ୍ଚଳ ସେଠି ଲୋକମାନେ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି, ପାଣି ସେଠି କେମିତି ରିଲିଫ୍ ପହଞ୍ଚିବ, ଗାଁ ଲୋକ କେମିତି ମାର୍କେଟକୁ ଆସିବେ, ସେ ଗୋଟେ ଅଭିଯୋଗ ଲୋକଙ୍କର ଅଛି। ସେ ମୋତେ ବି ତାଙ୍କର ଯେଉଁ ପ୍ରତିକ୍ରିୟା ଅଛନ୍ତି ସେ ତାଙ୍କ ଭିଡ଼ିଓ ମାଧ୍ୟମରେ ପଠାଇଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ କାଜ ଦୁଇଟିରୁ ଯିବା ଦ୍ୱାରା ଦୁଇଟି ବ୍ଲକ ସାଂଘାତିକ କ୍ଷତିଗ୍ରସ୍ତ ହେଉଛି, ସେ ତାକୁ ଯେକି କୋଣାର୍କ ତିନୋଟି ବ୍ଲକକୁ ଯାଉଛି, ସେଥିପାଇଁ ଆମର ଡକ୍ଟର ସମ୍ବିତ ପାତ୍ର ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ତାଙ୍କୁ ଆମେ ଆଣିକି ଦେଖାଇଥିଲୁ ଯେ କେଉଁଭଳି ଭାବରେ ଇଏ ଯେଉଁ କଜୁଏ ଦ୍ୱାରା କିଭଳି ଭାବରେ ତିନୋଟି ବ୍ଲକ ଲୋକଙ୍କର ଧନ ଜୀବନ କ୍ଷତି ହେଉଛି, ବାକି ସେଇ କଥା ଦେଖାଉଥିଲେ ଏବଂ ଲୋକମାନଙ୍କର ଡିମାଣ୍ଡ ହେଉଛି ଏହାର ସ୍ଥାୟୀ ପ୍ରତିକାର ହେଉ, ଏବଂ ସମ୍ବିତ ଭାଇ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବେ, ଗତକାଲି CRCଙ୍କ ଆଗରେ ଏକଥା ରଖିଛନ୍ତି। କିନ୍ତୁ ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ତାଙ୍କର ଇଚ୍ଛାଶକ୍ତିର ଅଭାବ, ଯେଉଁଭଳି ଭାବରେ ବିଭିନ୍ନ ଗାଁକୁ ଡଙ୍ଗା ଦିଆଗଲା ନାହିଁ, ବିଭିନ୍ନ ଗାଁରେ ବର୍ତ୍ତମାନ ପାଣି ଲୋକ ଯିବା ଆସିବାକୁ ଥିଲାବେଳେ ଡଙ୍ଗା ଉଡ୍ର କରି ଗତବର୍ଷ ଡେଲାଙ୍ଗ ବ୍ଲକକୁ ଅଧିକ ଡଙ୍ଗା ଆସିଥିଲା, 15-20ରୁ ଅଧିକ ଡଙ୍ଗା ଆସିଥିଲା ଏ ବର୍ଷ, କିନ୍ତୁ ଚଳିତ ବର୍ଷ ଯେଉଁ ବନ୍ୟା ହେଇଛି ସବୁ ବର୍ଷରୁ ଅଧିକ ବନ୍ୟା ହେଇଛି, କିନ୍ତୁ ହାତ ଗଣ୍ଡି ଡଙ୍ଗା ଆସିଛି ଯାହାକି ପ୍ରତ୍ୟେକ ପଞ୍ଚାୟତକୁ ଯୋଗାଇବା ସକ୍ଷମ ହେଉନାହିଁ, ଇଏ କ'ଣ ଏ ପ୍ରଶାସନର ଅପାରଗତା କ'ଣ? ଦେଖନ୍ତୁ, ଡେଲାଙ୍ଗ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳର ବନ୍ୟା ଗୋଟେ ସ୍ୱତନ୍ତ୍ର ବନ୍ୟା, ଏଠି ଆପଣଙ୍କର ଦୟା କଜୁଏରୁ ପାଣି ଆସିଲେ ଆପଣଙ୍କର 2 ଦିନ ପରେ ଆସ୍ତେ ଆସ୍ତେ ତଳ ଅଞ୍ଚଳ ବୁଡ଼ାଏ, ଏବେ ନଦୀରୁ କଜୁଏରୁ ପାଣି ଗଲାଣି, କିନ୍ତୁ ଡେଲାଙ୍ଗ ଅଞ୍ଚଳରେ ପାଣିଟା ବର୍ତ୍ତମାନ ଫୁଲ୍ ହେଉଛି, ବିଭିନ୍ନ ଜାଗାରେ ହେଡ଼ ହେଇକି ରହିଛି, ଗାଁ ଗାଁରେ ପାଣି ପଶିଲାଣି, ଏ କଥାଟା ପ୍ରୋସେସ୍ ମିନିମମ୍ ନଦୀରେ ଦୟାରେ ପାଣି ଆସିଲେ 15-20 ଦିନ ପର୍ଯ୍ୟନ୍ତ ମାସେ ପର୍ଯ୍ୟନ୍ତ ଡେଲାଙ୍ଗର ଅଞ୍ଚଳର କଣାସର ଅଞ୍ଚଳ ଲୋକମାନେ ହଇରାଣ ହୁଅନ୍ତି, ତେଣୁ ଏ କଥାକୁ ପ୍ରଶାସନ ଅଧିକାରୀ ମାନେ ବୁଝୁନାହାନ୍ତି, ତେଣୁ ପ୍ରକୃତ ପକ୍ଷରେ ଯେଉଁ ଲୋକଙ୍କର ଅସୁବିଧା ହେଉଛି ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଲୋକଙ୍କୁ କାମ କରନ୍ତୁ, ଏବଂ ସରକାର 15 ଦିନ ରିଲିଫ୍ ଘୋଷଣା କଲେ କିଲେ ଚୁଡ଼ା ବଡ଼ ମଣିଷଙ୍କୁ, ଛୁଆଙ୍କୁ 500 ଚୁଡ଼ା, ୟା ଛଡ଼ା ଆଜି ପର୍ଯ୍ୟନ୍ତ କିଛି ଲୋକଙ୍କ ପାଖରେ ପହଞ୍ଚିନି, ତେଣୁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ମହୋଦୟ ୟା ଉପରେ ଗୁରୁତ୍ୱ ଦେଇ ଏ କାର୍ଯ୍ୟ କିଭଳି ଭାବରେ ଆଜ୍ଞା ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ଅରବିନ୍ଦ ଅଗ୍ରୱାଲ, ସେ ଯେଉଁ କଣ୍ଟି ଆଉ ଭାରତପୁର କାଜର ସ୍ଥାୟୀ ପ୍ରତିକାର ପାଇଁକି ଗୋଟେ ସରକାରଙ୍କୁ ଆଉ କଟକ ଡିଭିଜନ ଯିଏ ଅଛନ୍ତି ଜଳସେଚନ ବିଭାଗ ତାଙ୍କୁ ଚିଠି ଲେଖିଥିଲେ, ତାର କିଛି ସମାଧାନ? ଦେଖନ୍ତୁ, ସରକାରୀ ଲୋକଙ୍କର ଡିମାଣ୍ଡ ଯେଉଁ ହେଉଛି ସରକାରୀ ଅଫିସର ଏବଂ ରାଜନେତାଙ୍କର ଇଚ୍ଛାଶକ୍ତି ଅଭାବରୁ 2014-15 ଅରବିନ୍ଦ ଅଗ୍ରୱାଲ ଲେଖିଥିଲେ ଯେ ସେ କଜୁଏଟାକୁ ବଡ଼ କରିବା ପାଇଁ, ଯେହେତୁ ନଦୀବନ୍ଧ ଉଚ୍ଚାଣ କଜୁଏଟାକୁ ବଡ଼ କରିବା ପାଇଁ ଡ୍ରେନେଜ୍ ଡିଭିଜନରୁ ଲେଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ପଡ଼ି ରହିଛି, ତେଣୁ ସରକାରଙ୍କର ଇଚ୍ଛା ନଥିବାରୁ ଆଜି ଲୋକମାନେ ହନ୍ତସତ ହେଉଛନ୍ତି। ଶୁଣିଥିଲେ ପ୍ରତିକ୍ରିୟା ଯିଏ ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପିପିଲିର ଯେଉଁ କଣ୍ଟି
କଣ୍ଟ୍ରିରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସେ ପହଞ୍ଚନ୍ତି ଆଉ ବିପନ୍ନଙ୍କୁ ଭେଟୁଛନ୍ତି। ମୁଁ ଦୃଶ୍ୟ ଦେଖାଇବାକୁ ଚାହୁଁଛି ସେ ଏଠି ଯାହା ରଖିଲେ ପ୍ରତିକ୍ରିୟା। ଏଠି ମନୁଷ୍ୟକୃତ ବନ୍ୟା, ଇଏ ବନ୍ୟାରେ ଇଏ ବନ୍ୟାକୁ ନଦୀ ବନ୍ଧ ଭାଙ୍ଗି ନାହିଁ, କିନ୍ତୁ ଏଠି ବନ୍ୟା ହୋଇଛି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏକି ଅଛନ୍ତି ଆସେଦ ପଟ୍ଟନାୟକ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ସମିତ ପାତ୍ର ମଧ୍ୟ ଅଛନ୍ତି। ଇଏ ଏଠି ଜରିପାଲ ଯେଉଁ ଅଛନ୍ତି ବିପନ୍ନମାନଙ୍କୁ ଜରିପାଲ ବାଣ୍ଟୁଛନ୍ତି, ତାର ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ଇଏ ହେଉଛି ସେ ଦୃଶ୍ୟ ଯେଉଁ ବିପନ୍ନମାନେ କଣ୍ଟ୍ରିର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଇଏ ଦୋ ମହଲା ବିଶିଷ୍ଟ ଅଛି। ତଳ ମହଲାରେ ଯେଉଁମାନେ ଅଛନ୍ତି ମାଉସୀମାନେ ଅଛନ୍ତି, ବାତ୍ୟା ବିପନ୍ନମାନେ ଅଛନ୍ତି କଣ୍ଟ୍ରି ଅଞ୍ଚଳର, ତାଙ୍କୁ ସେ ଜରିପାଲା ବାଣ୍ଟିଲେ। ଯେହେତୁ ସେମାନଙ୍କର ପକ୍କା ଘର ନାହିଁ, କଚା ଘରେ ସେମାନେ ରହୁଛନ୍ତି, ସେମାନଙ୍କୁ ଜରିପାଲା ବାଣ୍ଟିଛନ୍ତି। ଆଉ ଗୋଟେ ଶେଷ ପ୍ରତିକ୍ରିୟା ନେବା, ଶସ୍ୟ ପ୍ରତିକ୍ରିୟା ନେବେ ଆଜ୍ଞା ଡକ୍ଟର ପାତ୍ରଙ୍କଠାରୁ। ଆଜ୍ଞା, ଏଇ ଯେଉଁ ପିପିଲି ଡେଲାଙ୍ଗ କଣାସ ଅଞ୍ଚଳରୁ ତିନୋଟି ବ୍ଲକକୁ ବର୍ତ୍ତମାନ ଧୋଇ ଦେଉଛି, ୟାପରେ ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି, ଜିଲ୍ଲା ପ୍ରଶାସନ ଚିନ୍ତା କରୁନି, ସ୍ଥାନୀୟ ବିଧାୟକ ମଧ୍ୟ ଏହା ଉପରେ ସ୍ଥାନୀୟ ବୁଲିଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର ହେଇପାରିବ କି ନ ହେଇପାରିବ ଆପଣ? ହେଇପାରିବ, ଏଇଟା ସବୁ ମାନବକୃତ, ଇଏ ସବୁ ଆର୍ଟିଫିସିଆଲ, ବିଲକୁଲ ହେଇପାରିବ ଯଦି ଭଲ କିନି ଆମେ ଏହା ଉପରେ ଚିନ୍ତନ କରିକି। ଯେଉଁଠି ଆପଣଙ୍କର ଚେକ୍ ଡ୍ୟାମ୍ ବନେଇବା କଥା, ଏ କାଜରୁ ନିଷ୍କାସନ କେମିତି ହେବ ଆପରେ ସେ ଚିନ୍ତନ କରିବା, ତ ବିଲକୁଲ ସ୍ଥାୟୀ ପ୍ରତିକାର ହେଇପାରିବ। ଆଉ ଆମେ ଆଜି ନିବେଦନ କରିବାର ସରକାରକୁ କି ସ୍ଥାୟୀ ପ୍ରତିକାର ପାଇଁ ବିଲକୁଲ ପ୍ରତିଶ୍ରୁତି ଦେବା କଥା, ସ୍ଥାୟୀ ପ୍ରତିକାର ପାଇଁ ଆଗକୁ ବଢ଼ିବା କଥା। ଯାହା ପ୍ରତିକ୍ରିୟା ରହୁଥିଲେ ଏହାର ସ୍ଥାୟୀ ପ୍ରତିକାର ହୋଇପାରିବ, କିନ୍ତୁ ଯଦି ସରକାର ସ୍ଥାନୀୟ ପ୍ରଶାସନ ୟା ଉପରେ ଉଦ୍ବେଗ ପ୍ରକାଶ କରି ଇଏ ସ୍ଥାନୀୟ ଲୋକଙ୍କ ସହିତ ଆଉ ଯେଉଁ ସ୍ଥାନୀୟ ଅଧିକାରୀମାନେ ଅଛନ୍ତି ୟାଙ୍କଠାରୁ ସମ୍ପୂର୍ଣ୍ଣ ରିପୋର୍ଟ ନେବେ ଏବଂ ୟା ଉପରେ ସ୍ଥାୟୀ ପ୍ରତିକ୍ରିୟା ମଧ୍ୟ ହୋଇପାରିବ, ଯେଉଁଥିପାଇଁ କି କଣ୍ଟି ଆଉ ଭାରତୀପୁର କାଜର ଯେଉଁ ବନ୍ୟା ଜଳ ପିପିଲି ଏବଂ ଡେଲାଙ୍ଗ ଏବଂ କୋଣାସ ଜଳ ଯେଉଁ ଅଛି ସମସ୍ତଙ୍କ ବନ୍ୟା ପ୍ରଭାବିତ କରୁଛି ଏବଂ ସେମାନେ ବିସ୍ଥାପିତ ହେଉଛନ୍ତି, ଯେଉଁ ଦଶା ଭୋଗୁଛନ୍ତି ତା'ର ସମାଧାନ ହୋଇପାରିବ, କିନ୍ତୁ ଏହା ଉପରେ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଏହାର ସ୍ଥାୟୀ ପ୍ରତିକାର କରନ୍ତୁ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ ନ୍ୟୁଜ୍।